ଯେତେବେଳେ ଆପଣ ବାବୁଶାନଙ୍କ ସହିତ ଦେଖାହେଲେ ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିଲେ ଆପଣମାନେ, ଯେତେବେଳେ ବାବୁଶାନଙ୍କ ସହିତ ଦେଖାହେଲେ ସେତେବେଳେ କେମିତି ଥିଲା ତାଙ୍କର ମାନସିକ ଅବସ୍ଥା? ଆମେ ତ ପ୍ରଥମେ ଦେଖା ହେଲୁ ଏୟାରପୋର୍ଟରେ, ଯେତେବେଳେ ଏଠୁ ଘରୁ ବାହାରିକି ସକାଳୁ, ତ ସେତେବେଳକୁ ଜଣାପଡ଼ୁନଥିଲା ସେମିତି, ଜଷ୍ଟ ଟିକେ ଡିଷ୍ଟର୍ବ ଲାଗୁଥିଲେ ଦୂରରୁ, ବଟ୍ ଆମେ ସେ ବିଷୟରେ କୌଣସି କଥା ହେଇନୁ, କାରଣ ଆମର ଚେକ୍ ଇନ୍ର ଟାଇମ୍ ଲେଟ୍ ହେଉଥିଲା, ତ ଏ ନ୍ୟୁଜ୍ ବି କିଛି ନଥିଲା ସେତେବେଳକୁ, ଆମେ ବୋଧେ ଯେତେବେଳେ 7 ବେଳେ ଏୟାରପୋର୍ଟରେ ଥିଲୁ। କିନ୍ତୁ ଯେତେବେଳେ ଆମେ ଚେନ୍ନାଇ ଏୟାରପୋର୍ଟ ପହଞ୍ଚିଲୁ, ସେତେବେଳେ ମେସେଜ୍ ଆସିବା ଆରମ୍ଭ ହେଲା, ତ ସେ ଭିତରେ ଆମେ କୌଣସି ବି କଥା ହେଇନୁ ଯେ କ'ଣ ହେଇଛି, ଯାହା ବି ସିଏ ଜାଣିଥିବେ, ତ କୌଣସି କଥା କହିନାହାନ୍ତି। ଆଜ୍ଞା, ଯଦି କହିବା ଯେଉଁ ପ୍ରମୋସନ ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚେନ୍ନାଇ ଯିବେ, ସେଠି ଦମନର ପ୍ରମୋସନ ହେବ, କିନ୍ତୁ ଦମନର ପ୍ରମୋସନ ଆପଣମାନେ ସମସ୍ତେ ରହିଲେ କିନ୍ତୁ ବାବୁଶାନ ଗଲେ ନାହିଁ, କ'ଣ ରହିଥିଲା ତା ପଛର କାରଣ? ଏଇ ଯେଉଁ 2-3 ଦିନ ଭିତରେ ଯାହା ବି ଘଟିଗଲା ତାକୁ ନେଇକି ସେ ବି ଡିଷ୍ଟର୍ବ ଥିଲେ, ଆଉ ଆମର ପ୍ରୋଗ୍ରାମ ଟାଇମ୍ ଥିଲା ଯେଉଁ 7 ବେଳେ ବାହାରିବାର, ତା ପୂର୍ବରୁ ଆମେ ଜଷ୍ଟ ଫାଇନାଲ ଡିସିସନ ନେଲୁ କି ପ୍ରଡ୍ୟୁସର ତାଙ୍କ ପାଖକୁ ଗଲେ କଥାବାର୍ତ୍ତା ହେଲେ, ତ ତାଙ୍କର ଯେଉଁ ମାନସିକ ଅବସ୍ଥା ଠିକ୍ ନଥିଲା, ମାନସିକ ଅବସ୍ଥା ଠିକ୍ ନଥିଲା ମାନେ ସେ ଲାଗିଲାନି ଯେ ନାଇଁ ତାଙ୍କୁ ଗୋଟେ ସ୍ପେସ୍ ଦିଆଯାଉ, ସେ ଏକୁଟିଆ ବସନ୍ତୁ, ମାନେ ଏମିତି ନ ଲାଗୁ ଯେ ଆମେ ଆସିଛୁ ତ ସେଇ ପ୍ରୋଗ୍ରାମକୁ ସେ ଯିବା କଥା ହିଁ ଯିବା, ତାଙ୍କ ଘର ପଛେ ଭାସିଯାଉ, ତ ସେ ଥିଙ୍କିଂ ନା ଆମର ଥିଲା ନା ଆମ ପ୍ରଡ୍ୟୁସରଙ୍କର ଥିଲା, ତ ସେଥିପାଇଁ ଆମେ ଟିକେ ସ୍ପେସ୍ ଦେଲୁ, ଠିକ୍ ଅଛି ଆମେ ବି ତାଙ୍କ ସାଙ୍ଗରେ ଆସୋସିଏସନ୍ ସାଙ୍ଗରେ କଥା ହେଲୁ ଯେ ଆମେ ଆସୁଛୁ ପ୍ରମୋସନ କରିବାକୁ, ତ ସେମାନେ କହିଲେ ୱେଲକମ୍, ତମେ ତ ଦମନର ପ୍ରମୋସନ କରିବା ପାଇଁ ଆସିଲ, ଠିକ୍ ଅଛି, ତ ସମସ୍ତେ ଏଇ ଘଟଣା ବିଷୟରେ ଜାଣିଥିଲେ, ତ କେହି ବି ରାଗି ନାହାନ୍ତି, କେହି ବି କିଛି ହେଇନି ଯେ କାହିଁକି ଆସିଲେନି ବୋଲି, ସାର୍ ସମସ୍ତେ ଜାଣିଛନ୍ତି, କିଛି ଅସୁବିଧା ବି ହେଲାନି। ଯେଉଁ କଥା ତାଙ୍କ ମ୍ୟାନେଜର କହୁଛନ୍ତି କି ପ୍ରଡ୍ୟୁସର ରାଗିଲେ ଯେଉଁଥିପାଇଁ କି ମନା କଲେ ଯିବା ପାଇଁ, ସେଇ ଘଟଣାର କ'ଣ ରଖିବେ ମତ ଆପଣ? ନାଇଁ, ପ୍ରଡ୍ୟୁସର ରାଗିଲେ କି ଖଣ୍ଡନ କଲେ କି ସିଏ ତାଙ୍କର ଅବସ୍ଥା ଠିକ୍ ଥିଲା ସେ ଯେଉଁ କଥାଟା କହୁଛନ୍ତି, ତ ସେଇଟାକୁ ମୁଁ କହିବି ଯେ ସେମିତି କିଛି ଘଟଣା ଘଟିନି, ଆକ୍ଚୁଆଲି ମାନସିକ ଅବସ୍ଥା ଖରାପ ଥିଲା ଯେଉଁଟାକି ପ୍ରଡ୍ୟୁସର, କାରଣ ପ୍ରଡ୍ୟୁସରର ଏଇଟା ହେଉଛି ହୋଲ୍ ଅଥରିଟି କି ସେ କାହାକୁ କହିବ ଯିବା ପାଇଁ, କାହାକୁ ନ କହିବ ଯିବା ପାଇଁ, ସିଏ ଦେଖୁଛନ୍ତି ଯେ ଯଦି ଆମର ନବାର ନଥାନ୍ତା ଷ୍ଟେଜ୍କୁ ତାହେଲେ ଆମେ ଯାଇଥିଲୁ କ'ଣ ପାଇଁ, ଆଉ ଯଦି ସେଇ ଟାଇମ୍ରେ ଗଲୁନୁ ତାହେଲେ ରିଜିନ୍ କ'ଣ ଥିବ, କିଛି ତ ଗୋଟେ ରିଜିନ୍ ଥିବ ଯେଉଁଥିପାଇଁ ଆମେ ଷ୍ଟେଜ୍କୁ ଗଲୁ ନାହିଁ, ତ ସେଠି ଦେଖିଲେ ଯେ ନା ଅବିକା ପ୍ରେଜେଣ୍ଟେବୁଲ୍ ନୁହଁ, ପ୍ରଡ୍ୟୁସରଙ୍କୁ ଫିଲ୍ ହେଲା ଯେ ନାଇଁ ଅବିକା ପ୍ରେଜେଣ୍ଟେବୁଲ୍ ନୁହଁ, ତ ଆଜିକା ପ୍ରୋଗ୍ରାମ୍ଟା କ୍ୟାନସଲ୍ ହୋଇଯାଉ, ଆମେ ଖାଲି ଯିବା ପ୍ରମୋସନ କରିକି ପଳାଇ ଆସିବା, ଆମ ଆଗକୁ ପୁଣି ଆହୁରି ପ୍ରୋଗ୍ରାମ୍ ଅଛି, ଆମର ବାଙ୍ଗାଲୋର ପ୍ରୋଗ୍ରାମ୍ ଅଛି, ଗୁଜୁରାଟ ପ୍ରୋଗ୍ରାମ୍ ଅଛି, ଫରେନ୍ ପ୍ରୋଗ୍ରାମ୍ ଅଛି, ଏସବୁ ପ୍ରୋଗ୍ରାମ୍ ତ ଅଛି, କିନ୍ତୁ ଏଇ ଯେଉଁ ସିଚୁଏସନ୍ଟା କ୍ରିଏଟ୍ ହେଇଛି, ତ ସେଠି ଗଲେ ବାଇଚାନ୍ସ କି ଲୋକ କୋଶ୍ଚିନ୍ କରିବ କ'ଣ କରିବ, ଆମେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବାକୁ ଯାଉଛୁ ସେଠିକି, ତ ଆମକୁ ଏତେ କୋଶ୍ଚିନ୍ କରିବେନି, କାରଣ ଆମ ଫେସ୍ କେହି ସେମିତି ବି ଦେଖିବାକୁ ଗଲେ ଜାଣିନାହାନ୍ତି, ଆମେ ପରଦା ପଛର ଲୋକ, କିନ୍ତୁ ବାବୁଶାନ ଯିବ ମାନେ ଲୋକ ଏକାଠି, ମିଡ଼ିଆ ଏକାଠି, ତ ସବୁ ଜିନିଷ ସେଠି ରହେ, ତ ଜଣଙ୍କର ମାନସିକ ଅବସ୍ଥା ଏବେ ତ ଯାହା ହେଲେ ବି ଖରାପ ଅଛି, ସେ ସେଠିକି ଯିବେ ପୁଣି ଆହୁରି ଟେନସନ୍ କ'ଣ ହେବ, ତ ସେଥିପାଇଁ ଆମେ କହିଲୁ ନା ନ ଯିବାଟା ଠିକ୍ ହେବ, ମାନେ ଲୋକଙ୍କୁ ଫେସ୍ କଲା ଭଳିଆ ତାଙ୍କର ମାନସିକ ଅବସ୍ଥା ନଥିଲା ଲାଗୁଥିଲା, କାରଣ ଆମେ ଯେତିକି ଜାଣିଲୁ ଫୋନ୍ ଅଫ୍ ଥିଲା, ଆପଣମାନେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିବେ, ଫୋନ୍ ଅଫ୍ ଥିଲା, ଆପଣ କେହି ବି ତାଙ୍କୁ ପାଇନାହାନ୍ତି, ସେ ଡାଇରେକ୍ଟ ଯାହା ବି ସେ ଫେସବୁକ୍ରେ ଲାଇଭ୍ ଦେଲେ ସେତେବେଳେ ସମସ୍ତେ ଜାଣିଲେ, କିନ୍ତୁ କେହି କଣ୍ଟାକ୍ଟ କରିନାହାନ୍ତି, ତ ଏସବୁ ଜିନିଷ ଯେତେବେଳେ ଦେଖିଲୁ ଯେ ତାଙ୍କର ସମସ୍ତେ ଜାଣିଛନ୍ତି ଯେ ତାଙ୍କ ମାନସିକ ଅବସ୍ଥା କ'ଣ ଥିବ, ମାନେ ଆପଣଙ୍କ ଘରେ ସେଇଆ ହେଲେ ବି ସେମିତି ମାନସିକ ଅବସ୍ଥା, ମୋର ବି ହେବ, ସିଏ ବି ଗୋଟେ ସାଧାରଣ ମଣିଷ, ତ ସେଥିପାଇଁ ଦେଖିଲୁ ଯେ ନାଇଁ ତାଙ୍କୁ ରେଷ୍ଟ ଦେବା ଦରକାର। ଯେଉଁ କିଛି କଥା ବି ଉଠୁଛି ବାବୁଶାନ ଆଉ ପ୍ରକୃତି ଗୋଟେ ହୋଟେଲରେ ରହୁଛନ୍ତି ବୋଲି ଯାହା କଥା ଆସୁଥିଲା, ଆପଣମାନେ କେବେ ଦେଖିଛନ୍ତି କି? ଆପଣମାନେ ତ ସେଇ ହୋଟେଲ ହିଁ ପାଖାପାଖି ରହୁଥିବେ, ସେମିତି ବାବୁଶାନଙ୍କ ସହିତ ଟଚ୍ରେ ଥିଲେ କି? ଯେଉଁ 2-3 ଦିନ ଭିତରେ ଯେଉଁ ଘଟଣା ସବୁ ହେଇଛି, ଦେଖନ୍ତୁ ସେଠି ତ ଗୋଟେ ବଡ଼ ହୋଟେଲ ଥିଲା, ତ ଆମେ ଗ୍ରାଉଣ୍ଡ ଫ୍ଲୋର୍ରେ ରହୁଥିଲୁ, ତ ସେମାନେ 3rd ଫ୍ଲୋର୍ରେ ରହୁଥିଲେ, ତ ମୁଁ ତ ଯେତେବେଳେ ଏଣ୍ଟ୍ରି କଲି, ଏକା ସାଙ୍ଗରେ ଏଣ୍ଟ୍ରି କଲି, ତା'ପରେ ସିଏ ଉପରକୁ ପଳେଇଲେ, କେଉଁ ରୁମ୍ ବି ଇଭିନ୍ ମୁଁ ଜାଣିନଥିଲି ଯେ କେଉଁ ରୁମ୍ରେ ସିଏ ଅଛନ୍ତି ବୋଲି, ତ ଆମେ ଆମ ରୁମ୍କୁ ଗଲୁ, ବସିଲୁ, ସେଠି ବି ଟେନସନ୍ ମାହୋଲ ଯେତେବେଳେ ହେଇଯାଇଥିଲା ଏସବୁ ଦେଖିକି ଆମେ ରୁମ୍ ଭିତରେ ଥିଲୁ, ମୁଁ ଜାଣିବି ନଥିଲି ଇଭିନ୍ ସିଏ କେଉଁ ରୁମ୍ରେ ଅଛନ୍ତି। ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି କାଳେ କେବଳ ବାବୁଶାନଙ୍କୁ ହିଁ ଇନଭିଟେସନ୍ ଥିଲା, ପ୍ରକୃତି ମିଶ୍ରଙ୍କୁ ନଥିଲା, ଏ ବିଷୟରେ ବି ଆପଣ ଟିକେ ପଚାରନ୍ତୁ ତ, ଯେ ଇନଭିଟେସନ୍ ବାବୁଶାନଙ୍କୁ ଥିଲା ନା ପ୍ରକୃତିଙ୍କୁ ଥିଲା ନା ଉଭୟଙ୍କୁ ଥିଲା? ପ୍ରକୃତିଙ୍କୁ ଇନଭିଟେସନ୍ ନଥିଲା ଏ କଥା ବି ଚର୍ଚ୍ଚା ହେଉଛି ବର୍ତ୍ତମାନ। କବିତା, ଯେଉଁ କଥା କୁହାଯାଉଛି ଯେଉଁ ପ୍ରମୋସନ କଥା ଆସୁଛି, ପ୍ରମୋସନରେ କେବଳ ବାବୁଶାନଙ୍କୁ ହିଁ ଇନଭିଟେସନ୍ ଥିଲା, ପ୍ରକୃତିଙ୍କର କୌଣସି ବି ରୋଲ୍ ନଥିଲା, କିନ୍ତୁ ପ୍ରକୃତି ଚେନ୍ନାଇ ବି ଯାଇଛନ୍ତି, ସିଏ ବି କହୁଥିଲେ କିଛି ପ୍ରମୋସନ ଅଛି ବୋଲି, ଆପଣଙ୍କ ଫିଲ୍ମରେ ସେମିତି କିଛି ପ୍ରକୃତିକୁ ନେଇକି କିଛି ଥିଲା କି ପ୍ରମୋସନ? ନା, ଆମ ଭିତରେ କୌଣସି କଥାବାର୍ତ୍ତା ହେଇନଥିଲା, ଯେହେତୁ ପ୍ରକୃତି ଯାଇଥିଲେ ସେଠିକି, ଖବର ଆସିଲା ଯେ ସିଏ ଯାଇଛନ୍ତି ନୂଆ ଫିଲ୍ମର ପ୍ରମୋସନ କରିବା ପାଇଁ, ତ ମୋତେ କିଛି ସମୟ ପାଇଁ ଲାଗିଲା ଯେ ବୋଧହୁଏ ଚେନ୍ନାଇ ଆସୋସିଏସନ୍ ତାଙ୍କୁ ବି ଡକେଇଥିବ, ସେମାନେ କ'ଣ କଥା ହେଇଥିବେ, କାରଣ ମେ ବି ଡାଇରେକ୍ଟଲି କଥା ହେଇଥିବେ, କିନ୍ତୁ ଆଜି ମୁଁ ଦେଖୁଛି ସେମାନେ ବି ଖଣ୍ଡନ କରୁଛନ୍ତି, ଡାକିନଥିଲେ ବୋଲି। ଆମେ ଖାଲି କିନ୍ତୁ ଦମନ ପ୍ରମୋସନ ପାଇଁ ଯାଇଥିଲୁ, କାରଣ ପ୍ରକୃତି ମିଶ୍ର ଆମ ଫିଲ୍ମରେ ନାହାନ୍ତି।
तो आमे हमर दमन फिल्म प्रमोशन पे जाईथलो सही समय रे जो दुई दिन भीतर बाबूशान को सहित आपण केते थोर देखा हिची केमती माहौल सेठिकार रहीथिला आमे टिके गैप देथलो जेहेतु से घर भीतर थिले टेंशन थिले तो आमे एते डिस्कशन करी पारिनु बहुत कम समय ही डिस्कसन करते से बिफोर प्रोग्राम जीवा पूर्व से ही समय जी ना बेस किसी कथबार्ता आम है गाली जिते बड़े प्रोग्राम थिला पूर्व दिन प्रोग्राम जिते बड़े थिला आपण मान जिते बड़े गले से तो बड़े बाबूशान तंको रूम रे थिले ना रूम चेकआउट करने आमे जिते बड़े प्रोग्राम फाइनल डिसीजन नहीं कि बाहर हिलु से तो बड़े से माने रूम रे थिले आ प्रोग्राम सारी कि आसला परे हमको होटल ले कहले जे से रूम दिटा चेकआउट कर दे छेंती बोली तो सेते बड़े आमे जानियो पले जे माने छाड़ दे छेंती बाबूशान एका थिले ना संगरे प्रकृति मिश्र भी थिले प्रकृति मिश्र से टाइम रे जिते बड़े आमर डिस्कशन ला तोले नथिले आम जो प्रोग्राम को गलो पूर्व देखी ना किंतु प्रकृति मिश्र रूम पाखापाखी किसी आप देखी कि नजर आसी कि कहीं कि घटना भी एवं चित्र आसना कि प्रकृति मिश्र माँ समस्ते गोटे जगार रही थ प्रकृति मिश्र बापा माँ भाई से रूम रे थिले समस्ते डिस्कसन कर नेक्स्ट डे पेरेंट्स जाइए पहुँचे आउ भाई भी आसिकी से दिन जो दिन आम पहुँचल भाई भी पाखक आसते तो सी थे मैंने बाबूशान सहित समस्त थे हाँ से होटेल रे सब प्रेजेंट थे माने से जो थर्ड सेकंड फ्लोर रे को रूम रे किए थे कि कौटी डिस्कसन होता से विषय में अवगत नहीं बट समस्ते थे प्रेजेंट थे सेठी।